ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନମସ୍କାର। ଗତ ମାସ ଆମେ କଥା ଦେଇଥିଲୁ କି ପ୍ରତି ମାସ ପ୍ରଥମ ରବିବାର ଦିନ ଆମ ବ୍ଲକ ବାଉଁଶପାଳରେ ଥିବା ଡାକ୍ତରଖାନାରେ ସକାଳ ଟିଫିନ୍ ରୋଗୀମାନଙ୍କୁ ଦେବା ପାଇଁ। ତ ଏଇ ମାସ ଆମର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ପ୍ରଥମ ରବିବାର ଯାଇପାରିନଥିଲୁ। ତ ଏଇ ମାର୍ଚ୍ଚ ମାସ ଦ୍ୱିତୀୟ ରବିବାର ଆଜି ଆମେ ପୁଣି ବାଉଁଶପାଳ ମେଡ଼ିକାଲକୁ ପହଞ୍ଚି କିଛି ଖାଦ୍ୟ ସାମଗ୍ରୀ ନେଇ ପହଞ୍ଚିଥିଲୁ। ରୋଗୀମାନଙ୍କୁ ସକାଳ ଟିଫିନ୍ ହିସାବରେ ଆମେ ଇଟିଲି, ଘୁଗୁନି ଦେଇ ତାଙ୍କ ଦୁଃଖ ସୁଖ ବୁଝିଥିଲୁ ଏବଂ ସ୍ୱାସ୍ଥ୍ୟ କିପରି ଅଛି, ସେ ବିଷୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ। ତା ସହିତ ଏଇ ମେଡ଼ିକାଲରେ ଥିବା ଡକ୍ଟର ବହୁତ ସହଯୋଗ ଆମକୁ କରିଥିଲେ। ସେ ମଧ୍ୟ କହିଥିଲେ କି ଯଦି ଏପରି କାର୍ଯ୍ୟକ୍ରମ ଆଗକୁ ହୁଏ, ତ ରୋଗୀମାନେ ବହୁତ ଉପକୃତ ହେବେ। ତ ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ ଏବଂ ଏଇ ପେସେଣ୍ଟ ମା ମାଉସୀଙ୍କ ପାଖରେ କି ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ପ୍ରତ୍ୟେକ ରବିବାର ଆମେ ସକାଳ ସମୟରେ କିଛି ଖାଦ୍ୟ ସାମଗ୍ରୀ ଆଣି ଏଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଆମେ ଦେଇପାରୁ। ତା ସହିତ ଡକ୍ଟରଙ୍କୁ ଆମେ କହିଥିଲୁ, ଯଦି କଟକ, ଭୁବନେଶ୍ୱର କୌଣସି ପେସେଣ୍ଟ ରେଫର ହେଉଛନ୍ତି, କୌଣସି କଟକ, ଭୁବନେଶ୍ୱରରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡାକ୍ତରଖାନାରେ, ତ ଆମ ସହିତ ଯୋଗାଯୋଗ କରିବେ। ଆମ ଦ୍ୱାରା ଯେତିକି ଚେଷ୍ଟା କରିବୁ, ଆମ ଦ୍ୱାରା ଯେତିକି ସହଯୋଗ ହେଇପାରିବ, ଆମେ ନିହାତି କରିବୁ। ଧନ୍ୟବାଦ। ଏମିତି ଭଗବାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁଦିନ ଥାଉ। ପ୍ରତି ମାସ, ପ୍ରତି ମାସର ପ୍ରତ୍ୟେକ ରବିବାର କେମିତି ଆମେ ରୋଗୀମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବୁ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ଆଉ ଯଦି ଆମ ଭିଡ଼ିଓ ଦେଖି କେଉଁମାନେ ଆମ କାର୍ଯ୍ୟକୁ ଭଲ ପାଉଛନ୍ତି, ଆମକୁ ଟିକେ ସହଯୋଗର ହାତ ବଢ଼େଇବେ, ତ ନିହାତି ଏଇ ସ୍ୱପ୍ନ ଆମର ପୂରଣ ହୋଇପାରିବ। ଏପରି ଭାବନା ରଖି ଆମେ କାର୍ଯ୍ୟ ଆଗକୁ ବଢ଼ି ଚାଲିଛୁ। ମା ଗୃହକୁ ମଧ୍ୟ ଆମେ ଯାଇଥିଲୁ। ଆଜି ବିଶ୍ୱ ମହିଳା ଦିବସ। ସେଇ ଦିବସରେ ଏହି ସେବା, ମାଆମାନଙ୍କୁ ସେବା କରି ଆମେ ବହୁତ ଖୁସି ଅନୁଭବ କରୁଛୁ। ମାଆମାନଙ୍କ ଭଲ ପାଇବା ଏମିତି ଆମ ପ୍ରତି ଥାଉ। ଭଗବାନ କରନ୍ତୁ, ମାଆମାନଙ୍କ ମୁହଁରେ ଏମିତି ହସ ଫୁଟୁଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମ ଗ୍ରୁପ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜଗନ୍ନାଥ। ଆମେ ନିର୍ଣ୍ଣାୟକ ବ୍ରାଞ୍ଚ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛୁ, ଟ୍ରଷ୍ଟ ବନେଇଛୁ ଆମ ସାଙ୍ଗମାନଙ୍କୁ ସବୁ ନେଇକି। ଏବେ କିଛି କିଛି ଆସ୍ତେ ଆସ୍ତେ କିଛି ବାହାର ଲୋକ ବି ଆମ ସହିତ ଆଡ଼୍ ହେଲେଣି। ଆଉ ଗତ ମାସଠୁ ଆମେ ଏଇ କାର୍ଯ୍ୟକ୍ରମ କରି ଆସିଛୁ। ବାଂଶା ବ୍ଲକରେ ଆମେ ପ୍ରଥମ ଥର ଆରମ୍ଭ କରିଛୁ କି ମେଡ଼ିକାଲରେ ପ୍ରତି ମାସର ପ୍ରଥମ ରବିବାର ଦିନ ଆମେ ଯେତିକି ମେଡ଼ିକାଲରେ ରୋଗୀମାନେ ଅଛନ୍ତି, ତାଙ୍କୁ କିଛି ନା କିଛି ଟିକେ ସକାଳୁ ଖାଇବା ସାମଗ୍ରୀ ଦେଇପାରିବୁ ବୋଲି ଚେଷ୍ଟା କରୁଛୁ। ଭଗବାନଙ୍କ ଆଶୀର୍ବାଦ, ମା ମାଉସୀ, ବୁଢ଼ା ସମସ୍ତଙ୍କ ଆଶୀର୍ବାଦ ରହିଲେ ଆମକୁ ଲାଗୁଛି ମାସ ସାରା ବି ଆମେ ସେବା ଦେଇପାରିବୁ। ଯେହେତୁ ଆମେ ପ୍ରଥମ ଏଇ 3 ମାସ ହେଲା ଏଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ତ ଗୋଟେ ଗୋଟେ ଜିନିଷ ଆସ୍ତେ ଆସ୍ତେ ଆରମ୍ଭ କରିବା ପାଇଁ ପଡ଼ୁଛି ଆମକୁ। ତ ଯାହା ହଉ, ଏଇଟା ସେକେଣ୍ଡ ଟାଇମ୍ ଆମେ ଆସିକି ବାଂଶା ମେଡ଼ିକାଲରେ କିଛି ଆଜି ମା ମାଉସୀମାନଙ୍କୁ, ମେଡ଼ିକାଲରେ ଯେଉଁ ପେସେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ କିଛି ଖାଇବା ଦେଇପାରିଲୁ। ଆଉ ଆପଣମାନଙ୍କୁ ବି ଯେତିକି ମା ମାଉସୀ ଅଛନ୍ତି, ଆମମାନଙ୍କୁ ଜାଣିଥାଅ। ଯଦି ଚାହିଁବ, ଆମ ନମ୍ବର ବି ରଖିବ। ଯେକୌଣସି ଅସୁବିଧା ଆପଣମାନଙ୍କର ହୁଏ, ଗାଁରେ ହଉ କିମ୍ବା ନିଜର ବ୍ୟକ୍ତିଗତ କିଛି ପ୍ରୋବ୍ଲେମ୍ ଅସୁବିଧା ହୁଏ, ତ ଆମ ସହିତ ଯୋଗାଯୋଗ କଲେ ଆମ ଦ୍ୱାରା ଯେତିକି ହେଇପାରିବ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଯେମିତି ହେଲା କି ଆପଣଙ୍କର କିଛି ଗୋଟେ ଅସୁବିଧା ହେଲା, କଟକ ମେଡ଼ିକାଲ ନେଇଛନ୍ତି ଆପଣଙ୍କୁ, ସେଠି ରକ୍ତର ଅଭାବ ହେଉଛି କି ଗୋଟେ ଅପରେସନ୍ ହେଇପାରୁନି, କି ଆପଣମାନେ ତ ସଚେତନ ନାହିଁ, ଆମର ଯେମିତି ଡିଏମ୍ଏଫ୍ର ଅଛି ସଜୀବନୀ, ସେଇଟା କେମିତି ଆମେ ପାଇପାରିବା, ଏଇ ଜିନିଷ ଉପରେ ଆପଣଙ୍କ ଧାରଣା ନାହିଁ। ଯଦି ଆମକୁ ଯୋଗାଯୋଗ କରିବେ, ଆମେ ନିହାତି ତାର କେମିତି ଆପଣ ପାଇପାରିବେ, ସେ ତାର ବ୍ୟବସ୍ଥା ଆମେ କରିବୁ। ଏଇ ମଝିରେ ମାସେ ତଳେ ଆପଣ ଦେଖିଥିବେ, ଆପଣଙ୍କ ଏଇ ବାଁସା ଗୋଟେ ଛୁଆ ତିନିଟା ଗୋଡ଼, ଉପର ଗୋଡ଼ଟା, ବରଟାର ତିନିଟା ଗୋଡ଼ ହେଇଥିଲା ସେ ଝିଅ ଛୁଆର। ତାକୁ ଆମେ କେଉଁଝର ଏଇ ମେଡ଼ିକାଲ, କେଉଁଝର ମେଡ଼ିକାଲ ସେ ରହିଲା। ଆମେ ତାଙ୍କୁ ଦେଖା କଲୁ, ତାଙ୍କୁ ବୁଝେଇଲୁ। ବୁଝେଇଲା ପରେ ସିଏ ନ ବୁଝେଇ ପୁଣି ଘରକୁ ପଳେଇ ଆସିଲେ। ପୁଣି ତାଙ୍କୁ ବୁଝେଇ ବୁଝେଇ ପୁଣି କଟକ ତାଙ୍କ ଅପରେସନ୍ ସକ୍ସେସ୍ ହେଇଯାଇଛି। ଆଉ 5-6 ଦିନରେ ସେ ରିଟର୍ନ କରି ମାନେ ଆସିବେ ତାଙ୍କ ଘରକୁ। ତ ଆମ କହିବା ମାନେ ଯେକୌଣସି ଅସୁବିଧା ଆପଣଙ୍କର ହୁଏ, ମେଡ଼ିକାଲ କ୍ଷେତ୍ରରେ ହଉ, ଆଉ ଆପଣଙ୍କର ସରକାରୀ କ୍ଷେତ୍ରରେ ବି ଆମେ ଚେଷ୍ଟା କରୁ। କିଏ ଗୋଟେ ପାଉନାହିଁ ହେଉଛି ରାସନ କାର୍ଡ଼ଟେ, କି ବୟସ ହେଇଛି ଭତ୍ତା ପାଉନାହିଁ, ଯେକୌଣସି ମୌଳିକ ସୁବିଧା ଆମ ମଣିଷର ଅଛି, ଆମେ ସରକାରଠୁ ପାଇପାରୁନାହିଁ, ତା ପାଇଁ ବି ଆମେ ଲଢ଼ିବୁ। ତ ଆପଣମାନେ ଆମକୁ ଯୋଗାଯୋଗ କଲେ ଆମେ ନିହାତି ଆପଣଙ୍କ ସହଯୋଗରେ ଆସିବୁ। ଏଇ ହେଲା ଜିନିଷ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଥାଉ। ଏଇଟା ଆମେ ମାସରେ ଗୋଟେ ରବିବାର କରୁଛୁ। ଭଗବାନ କରନ୍ତୁ କେମିତି ପ୍ରତି ରବିବାର କରୁ। ଆଜ୍ଞା, ଠିକ୍ ଅଛି। ଏହି ମହତ୍ ସେବା ଆଜି ସଫଳ ହୋଇପାରିଛି ବଡ଼ ଭାଇମାନଙ୍କର ଆର୍ଥିକ ସହଯୋଗ ଯୋଗୁଁ। ସେମାନେ ତାଙ୍କ କର୍ମମୟ ଜୀବନରେ ଛାଡ଼ି ଆମ ସହିତ ଆସିପାରୁନାହାନ୍ତି, କିନ୍ତୁ ଆର୍ଥିକ ସହଯୋଗ କରି ଆମର ଚିନ୍ତାଧାରାକୁ ଆଜି ସଫଳ କରିପାରିଛନ୍ତି। ସେଇମାନଙ୍କ ଆର୍ଥିକ ସହଯୋଗ ଯୋଗୁଁ ଆମେ ଏଇ ମା ମାନଙ୍କ ମୁହଁରେ ହସ ଟିକେ ଆଣିପାରୁଛୁ ଏବଂ ପେଟର ଭୋକକୁ ଟିକେ ଟଳି ଦେଇପାରୁଛୁ। ତ ସେହି ମହାନ ବ୍ୟକ୍ତି ବିଶେଷ ମାନଙ୍କର ଏମିତି ଆର୍ଥିକ ସହଯୋଗ ସବୁବେଳେ ଥାଉ, ଆମ ସହିତ ସେମାନେ ଯୋଡ଼ି ହୋଇ ରହିଥାନ୍ତୁ, ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ସେଇମାନଙ୍କର, ସେଇମାନେ ଯେଉଁ ଭାଇମାନେ ଆମକୁ ଆଜି ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି, ତାଙ୍କୁ ଭଗବାନ ମଧ୍ୟ ଭଲରେ ରଖନ୍ତୁ, ତାଙ୍କର ଉନ୍ନତି ହଉ, ସେମାନେ ଏପରି ସାହାଯ୍ୟ ସହଯୋଗ ଆମକୁ କରିଚାଲିଥାନ୍ତୁ। ଆଉ ଯେଉଁ ଭାଇମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଯଦି ଚାହିଁବେ ଏଇ ସ୍କାନରରେ ଆମକୁ ସହଯୋଗ ରାଶି ପଠାଇ ପାରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।